ଗ୍ରୀଷ୍ମତାତିର ଆରମ୍ଭରୁ ହିଁ ଶୁଖିଲା ପଡ଼ିଲାଣି ମହେନ୍ଦ୍ର ତନିଆ ନଦୀ। ମୁଁ ବର୍ତ୍ତମାନ ମହେନ୍ଦ୍ର ତନିଆ ନଦୀର ଗର୍ଭରେ ଅଛି, ଆଉ ପାଣି ତୋପାଏ ମଧ୍ୟ ନଦୀରେ ଦେଖିବାକୁ ମିଳୁନି। ଏହି ସମସ୍ୟା ଯଦି ଏପରି ଲାଗି ରହେ ତାହେଲେ ଖୁବ୍ କମ୍ ଦିନରେ ପାଳାଖେମୁଣ୍ଡି ସହର ସହ ଆଖପାଖ ଅଞ୍ଚଳରେ ଘୋର ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିବ। ବଢ଼ୁଛି ଖରା, ଶୁଖୁଛି ମହେନ୍ଦ୍ର ତନିଆ, ପାରଳାଖେମୁଣ୍ଡି ସହରରେ ଜଳର ଚିନ୍ତା, ପଙ୍କ କାଦୁଅରେ ବୁଡ଼ି ରହିଛି ସାଗର, ପାଣି ସଂରକ୍ଷଣ ପାଇଁ ନାହିଁ ପ୍ରଶାସନର ପଦକ୍ଷେପ, ଆଗକୁ ଉତ୍କୁଟ ହେବ କି ଜଳ ସଙ୍କଟ। ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଗ୍ରାମାଞ୍ଚଳର ଲୋକେ ପାଣି ପାଇଁ ମହେନ୍ଦ୍ର ତନିଆ ନଦୀ ଉପରେ ନିର୍ଭର। ହେଲେ ଖରା ବଢ଼ୁଥିବା ବେଳେ ନଦୀର ପାଣି ଶୁଖିବାରେ ଲାଗିଛି। କିଛି ଜାଗାରେ ନଦୀର ମଧ୍ୟଭାଗରେ ପଙ୍କ କାଦୁଅ ଭାସୁଥିବାର ଦେଖାଯାଇଛି। କେବଳ ନଦୀ ନୁହେଁ, ସହରର ଦୁଇ ପାର୍ଶ୍ୱରେ ଥିବା ଉଭୟ ରାମସାଗର ଏବଂ ସୀତାସାଗରର ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଜଳ ସଂରକ୍ଷଣ ନକଲେ ଆଗକୁ ଖରା ବଢ଼ିବାକୁ ଥିବାବେଳେ ଜଳ ଟୋପାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାଳାଖେମୁଣ୍ଡି ଏକ ପୁରାତନ ରକ୍ଷଣଶୀଳ ସହର ଅଟେ। ମହାରାଜାଙ୍କ ଅମଳରୁ ବହୁ କିଛି ଜଳସେଚନର ବ୍ୟବସ୍ଥା ଥିଲା, ତାକୁ ଯେଉଁ ଆମର ଭାରତ ସ୍ୱାଧୀନ ହେଲା ପରେ ତାକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିବାର ପରିଣାମ ଆଜି ପାରଳା ଜନସାଧାରଣ ଏବଂ ପାରଳାଖେମୁଣ୍ଡି ସହର ଭୋଗିବାକୁ ପଡ଼ୁଛି। ଏଥିପାଇଁ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ମରାମତି କରନ୍ତୁ କିମ୍ବା ଅନ୍ୟ କୌଣସି ଯେକୌଣସି ରାସ୍ତା ବାହାର କରି ପାଣି ଯୋଗାଇବାର ବ୍ୟବସ୍ଥା କରିଥିଲେ ବହୁତ ଭଲ ହୋଇଥାନ୍ତା। ମାନିକଟ କଲା ଆନ୍ଧ୍ର, ତାର ବିରୋଧ ଠିକ୍ ରୂପରେ କଲା ନାହିଁ, ଆଉ ଯେଉଁ ସେଇ ପାଣି ଗୁଡ଼ାକ ସେ ଡାଇଭର୍ଟ ହେଲା, ଯାହାଦ୍ୱାରା କି ମହେନ୍ଦ୍ର ତନିଆ ଆଜି ଶୁଖିକିରି ଅଛି, ତା'ର ବେଡ଼୍ ଆଜି ଶୁଖି ରହିବା ଯୋଗୁଁ ଗ୍ରାଉଣ୍ଡ ଲେବଲ୍ ୱାଟର୍ କମିଛି। ପ୍ରଶାସନିକ ସ୍ତରରେ ଯଦି ଆଗରୁ ଏହା ପାଇଁ ବ୍ୟବସ୍ଥା କରାଯାଇଥାନ୍ତା ତାହେଲେ ଏଇ ଦିନଗୁଡ଼ାକ ଦେଖିବାକୁ ମିଳନ୍ତା ନାହିଁ। ସହରର ଜଳ ସମସ୍ୟା ଆଗାମୀ ଦିନରେ ଉତ୍କୁଟ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ସ୍ୱୀକାର କରିଛନ୍ତି। ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇ ଜଳ ସଂରକ୍ଷଣ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଯଦି ଜଳ ସଙ୍କଟ ଦେଖାଦେଲା ତାହେଲେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯେଉଁ ଯେଉଁ ଜାଗାରେ ପାଣି ଗଣ୍ଡ ଅଛି ସେଟା ଆମେ JCB ମାଧ୍ୟମରେ ବି ଆମର ଇନଟେକ୍ ପଏଣ୍ଟକୁ ଆଣିକରି ଲୋକଙ୍କୁ ପାଣି ଦେଉଛୁ। ଆଉ ଦୁଇଟା ବୋର୍ ଖୋଳା ହେଇଛି, 11 ବୋର୍ ଯେଉଁଟା ଖରାପ ଥିଲା ତାକୁ ଚଲେଇଛୁ, ବୋର୍ ମାଧ୍ୟମରେ ବି ଲୋକଙ୍କୁ ପାଣି ଦେଉଛୁ। ଯଦି ଏମିତି ଜାରି ରହିବ ବର୍ଷା ନ ହେବ ବୋଲେ ଆଗାମୀ ଦିନରେ ଲୋକମାନଙ୍କୁ ବହୁତ ଅସୁବିଧା ହେବ ପାଣି ପାନୀୟ ଜଳ ପାଇଁ। ସମୟ ବଢ଼ୁଛି ଏବଂ ଲୋକଙ୍କ ମନରେ ଚିନ୍ତା ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଲା, କାରଣ ମହେନ୍ଦ୍ର ତନିଆରେ ପାଣି ନାହିଁ ଏବଂ ଘରେ ମଧ୍ୟ ପହଞ୍ଚୁନାହିଁ ପାଣି ମୁନ୍ଦାଏ। ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପଦକ୍ଷେପ ଶୂନ। ତେବେ ଜିଲ୍ଲା ପ୍ରଶାସନର ପାନୀୟ ଜଳ ସଙ୍କଟ ଦୂର କରିବାରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଏବେ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।